ଯେତେବେଳେ ଜଗା ଭକ୍ତକୁ ଜଗନ୍ନାଥଙ୍କ ସାମ୍ନାରେ ପିଟାମରା କରାଗଲା। ଆଜ୍ଞା ହଁ, ଜଗନ୍ନାଥଙ୍କ ପରମ ଭକ୍ତ ମନୋହର ଦାସ ଯେତେବେଳେ ସେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ତାଙ୍କ ରାସ୍ତାରେ ପଡ଼ିଥିଲା ଏକ ପୁଷ୍କରିଣୀ ପଦ୍ମ ଫୁଲରେ ଭର୍ତ୍ତି ହୋଇଯାଇଥିଲା। ସେ ବହୁତ ପଦ୍ମ ଫୁଲ ତୋଳି ବ୍ୟାଗରେ ରଖି ନେଇ ଆସିଥିଲେ ଶ୍ରୀମନ୍ଦିରକୁ। ମାତ୍ର କିଛି ପୂଜକ ତାଙ୍କୁ ବାରଣ କରିଥିଲେ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଦେବେନି। ଏବଂ ଯେତେବେଳେ ପୁଟୁଳି ଖୋଲି ଦେଖିଥିଲେ, ପୁଟୁଳି ଭିତରେ କଳା ରଙ୍ଗର ପଦ୍ମ ଫୁଲ ସବୁ ଅଛି। ତ ସେମାନେ ଭାବିଲେ ଜଗନ୍ନାଥଙ୍କୁ ଅପମାନ କରିବା ପାଇଁ ଏ ବ୍ୟକ୍ତି ଜଣକ ନେଇ ଆସିଛି। ତ ସେଇଟାରେ ସେ ତାଙ୍କର ସେ ପରମ ଭକ୍ତକୁ ସେ ପିଟାମରା କରିଥିଲେ। କିନ୍ତୁ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ସିଏ ହେଉଛି ମୋର ପରମ ଭକ୍ତ, ତାକୁ ନେଇ ଆସ ଜଲ୍ଦି। ତ ରାଜା ଆଦେଶ ଦେଲେ ତାଙ୍କୁ ଖୋଜି ଖୋଜି ତାଙ୍କୁ ନେଇ ଆସିଲେ ଏବଂ ତାଙ୍କ ପୁଟୁଳି ମଧ୍ୟରୁ ପାଇଥିଲେ କଣ? ଆଜ୍ଞା ସେ କଳା ରଙ୍ଗର ଫୁଲ ନଥିଲା, ପୁରା ସୁବାସିତ ରଙ୍ଗରେ ଗୋଲାପୀ ନାଲି ହଳଦୀ ରଙ୍ଗରେ ପଦ୍ମ ଫୁଲ ଉଦ୍ଭାସିତ ହୋଇ ଉଠୁଥିଲା ଏବଂ ଭଗବାନଙ୍କୁ ଅର୍ପଣ କରିଥିଲେ। ଆଜ୍ଞା ସେଥିପାଇଁ ପ୍ରତ୍ୟେକ ବର୍ଷ ଭଗବାନଙ୍କର ପଦ୍ମ ବେଶ ପଦ୍ମାଲାଭ ବେଶ ଧାରଣ କରାଯାଏ ଏବଂ ସେହି ପରମ୍ପରା ସେବେଠୁ ହିଁ ଲାଗି ରହିଛି।